ଜଟଣୀ ଭୁବନେଶ୍ୱରରେ 17ଟା କଲେଜ କରିଛି ମୁଁ ଏଇଠୁ ଏ କାମରୁ ଆରମ୍ଭ ପ୍ରାୟତଃ 14ଟା ଡାକ୍ତରଖାନା କରାହେଇଛି ଭୁବନେଶ୍ୱର ଜଟଣୀ ଭିତରେ ହରେକୃଷ୍ଣ ମହତାବ ଜାନକୀ ପଟ୍ଟନାୟକଙ୍କୁ ଧରି ସେଥିରେ ଆମେ ଫେଲ୍ ମାରିଯାଉଛୁ ଇଏ ଗୋଟେ ଏଲପି ସ୍କୁଲ ନବୀନ ବାବୁ କରିନାହାନ୍ତି ମହା ଶୂନ୍ୟରେ ମାରିଯାରେ ବାପରେ 21 ବର୍ଷ ମୁଖ୍ୟମନ୍ତ୍ରୀ ପରେ ମଲ୍ଲିଫୁଲିଆ ମୁଖ୍ୟମନ୍ତ୍ରୀ କାଳେ ପଦାକୁ ଗଲେ ଜୀବାଣୁ ନେଇବେ କରୋନା ମୋ ଜୀବନଟା ପଳେଇବ ଖୁମ୍ପି ଭିତରେ ସାତ ବାଜେ ସେ ନେଟ୍ରେ ଯାହା କାଲି ବିକେଲରେ ଯାଇ ଜଗନ୍ନାଥ ଗୋଡ଼ତରେ ପଡ଼ି ମୁଁ ଟିକେ ବାଲେଶ୍ୱର ଯିବି ଆଉ ଭଦ୍ରକ ଯିବି ମୋତେ ଟିକେ କ୍ଷମା କର ଚାଲୁ ଚିଟ୍ ଫଣ୍ଡ ତ ଗୋଟେଇ ନେଇଛନ୍ତି ଆଉ ଗରିବ ଲୋକଙ୍କର ଆଉ।